କଥା ଦେଇଥିଲେ କିନ୍ତୁ ସେ କଥା ପୂରଣ କରିନାହାନ୍ତି। ତମେ ମଧ୍ୟ ଜାଣି ଶୁଣି ଅପୂରଣ ରଖିଛ। କଥା ନ ହେଲା ପୂରଣ ନ ହେଲା ପୂରଣ ହେଲା ପୂରଣ ନ ହେଲା ପୂରଣ ପ୍ରିୟର ଜନନୀଙ୍କର ନାହିଁ ତ ସ୍ମରଣ ନ ହେଲା ପୂରଣ ନ ହେଲା ପ୍ରଭାସ ତୀର୍ଥରେ ଯଜ୍ଞ କରନ୍ତୁ ଆପଣ ନ ହେଲା ପୂରଣ ନ ହେଲା ପୂରଣ ଯଜ୍ଞଙ୍କି ବ୍ରାହ୍ମଣ ଗଣ କରିଲି ମନ୍ତ୍ରଣ ନ ହେଲା ପୂରଣ ନ ହେଲା ଯଜ୍ଞାବୃତ୍ତି କରି ରଖେ ଧେନୁ ଦେବଦାନ ନ ହେଲା ପୂରଣ ନ ହେଲା କଥା ନ